Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖ୍ରୀଷ୍ଟମାସ ପର୍ବ ବା ବଡ଼ଦିନ ପର୍ବ ଉପରେ ଏକ ଛୋଟ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଖ୍ରୀଷ୍ଟମାସ ପର୍ବ ଖ୍ରୀଷ୍ଟିଆନମାନଙ୍କର ସବୁଠୁ ବଡ଼ ପର୍ବ ଅଟେ, ଯାହା ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ପାଳନ କରାଯାଏ। ଏହି ପର୍ବ ସାରା ବିଶ୍ୱ ପାଇଁ ପ୍ରେମ, ଶାନ୍ତି ଓ ସଦ୍ଭାବନାର ପ୍ରତୀକ ଅଟେ। ଖ୍ରୀଷ୍ଟମାସ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ପାଳନ କରାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଦୁନିଆକୁ ସତ୍ୟ, ଶାନ୍ତି, ଦୟା ଓ କରୁଣା ବାର୍ତ୍ତା ଦେଇଥିଲେ। ଏହି ଦିନ ଲୋକ ତାଙ୍କୁ ମନେ ପକାଇବା ପାଇଁ ଏହି ପର୍ବ ପାଳନ କରନ୍ତି। ଏହା ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ ହୋଇଥିବାରୁ ଏହାକୁ ମଧ୍ୟ ବଡ଼ଦିନ କୁହାଯାଏ। ବଡ଼ଦିନର ଠିକ୍ 15 ଦିନ ଆଗରୁ ଲୋକମାନେ ଘରଦ୍ୱାର, ଦୋକାନ ଓ ଚର୍ଚ୍ଚକୁ ସଫା କରି ବିଭିନ୍ନ ପ୍ରକାର ଆଲୋକରେ ସଜାଇଥାନ୍ତି। ଏହି ଦିନ ଚର୍ଚ୍ଚରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଗାଥାକୁ ନାଟକରେ ରୂପାନ୍ତର କରାଯାଏ। ଏହି ଦିନ ଲୋକମାନେ ଖ୍ରୀଷ୍ଟମାସ ବୃକ୍ଷକୁ ବିଭିନ୍ନ ରଙ୍ଗର ଆଲୋକ, କୃତ୍ରିମ ତାର ଓ ବଲ୍‌ରେ ସଜାଇଥାନ୍ତି। ଏହି ଦିନ ଖ୍ରୀଷ୍ଟିଆନମାନେ ଚର୍ଚ୍ଚକୁ ଯାଇ ମହମବତୀ ଜାଳି ଏକାଠି ପ୍ରାର୍ଥନା କରନ୍ତି। ସେମାନେ କେକ୍ ଓ ମିଠା ଖୁଆଇ ପରସ୍ପରକୁ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାନ୍ତି। ଏହି ପର୍ବ ସାରା ବିଶ୍ୱରେ ମହା ଆନନ୍ଦରେ ପାଳନ କରାଯାଏ। Thanks for watching.